السلام عليكم ورحمة الله وبركاته. نحمده ونصلي ونسلم على رسوله الكريم. أما بعد. ଇସଲାମ କ'ଣ? ଇସଲାମ 1400 ବର୍ଷ ତଳର କୌଣସି ନୂତନ ଧର୍ମ ନୁହେଁ, ବରଂ ଧରାପୃଷ୍ଠର ସର୍ବପୁରାତନ ଜୀବନଶୈଳୀ। ଇସଲାମ ଆରବୀ ଭାଷାରେ ଈଶ୍ୱରଙ୍କ ପ୍ରତି ସମର୍ପଣ ଓ ଆନୁଗତ୍ୟକୁ କୁହାଯାଏ ଏବଂ ମଣିଷର ସ୍ରଷ୍ଟାଙ୍କ ପ୍ରତି ସର୍ବସମର୍ପଣ ଭାବନାକୁ କୁହାଯାଏ। କୌଣସି ବ୍ୟକ୍ତି ବା ସ୍ଥାନର ନାମ ଅନୁସାରେ ଇସଲାମର ନାମକରଣ ହୋଇନାହିଁ। ଏହା ସୃଷ୍ଟିର ଏକ ନିର୍ଦ୍ଦିଷ୍ଟ ଗୁଣକୁ ପ୍ରକାଶ କରୁଥିବା ଏକ ଆରବୀ ଶବ୍ଦ। କୁରଆନ ଅନୁସାରେ ସୂର୍ଯ୍ୟ, ଚନ୍ଦ୍ର, ଜଳବାୟୁ, ପଶୁପକ୍ଷୀ, ତରୁଲତା ସମସ୍ତଙ୍କର ଧର୍ମ ଇସଲାମ। କାରଣ ସମସ୍ତେ ଈଶ୍ୱରଙ୍କ ପ୍ରତି ସମର୍ପିତ ଓ ତାଙ୍କରି ଆଜ୍ଞାରେ ପରିଚାଳିତ। ଯେଉଁମାନେ ଈଶ୍ୱରଙ୍କୁ ନିଜର ସମସ୍ତ ଇଚ୍ଛା ସମର୍ପିତ କରିଦିଅନ୍ତି, ତାଙ୍କୁ ନିଜର ତ୍ରାଣକର୍ତ୍ତା ମାନି ତାଙ୍କରି ସେବା ଉପାସନା କରନ୍ତି ଏବଂ ତାଙ୍କ ପ୍ରେରିତ ଧର୍ମଗ୍ରନ୍ଥ ଓ ଧର୍ମଦୂତଙ୍କର ଉପଦେଶ ଅନୁସାରେ ଜୀବନ ନିର୍ବାହ କରନ୍ତି, ସେମାନଙ୍କୁ ଆରବୀ ଭାଷାରେ ମୁସଲିମ କୁହାଯାଏ, ଅର୍ଥାତ୍ ଈଶ୍ୱରଙ୍କର ଆଜ୍ଞାଧୀନ ସେବକ। ଯେଉଁମାନେ ନିଜ ନିଜ ସମୟରେ ଧର୍ମଦୂତଙ୍କ ଦ୍ୱାରା ପ୍ରଚାରିତ ମାର୍ଗ ଗ୍ରହଣ କରିଥିଲେ, ସେମାନେ ଯେକୌଣସି ଦେଶରେ ରୁହନ୍ତୁ ବା ଯେକୌଣସି ଯୁଗର ବ୍ୟକ୍ତି ହୁଅନ୍ତୁ, ଈଶ୍ୱରଙ୍କର ଆଜ୍ଞାବହ ଥିଲେ। ଇସଲାମ ମାନବ ଜଗତର ଶାନ୍ତି ଓ ସଫଳତା ପାଇଁ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ଜୀବନ ମାର୍ଗ। ଏହି ମାର୍ଗର ଅନୁସରଣ ଦ୍ୱାରା ଧରାପୃଷ୍ଠରେ ଶାନ୍ତି ସ୍ଥାପନ ହୁଏ ଏବଂ ପରଲୋକରେ ସୁଖ ଶାନ୍ତି ପ୍ରାପ୍ତ ହୁଏ, ଏହି ଧାରଣା ଇସଲାମର ଅଛି। ସେଇଥିପାଇଁ ଇସଲାମକୁ ଅନ୍ୟ ଏକ ଶବ୍ଦରେ ଯଦି ପ୍ରକାଶ କରାଯାଏ, ଆମେ ତାକୁ ଶାନ୍ତି କହିପାରିବା। ଏହି ଜୀବନ ମାର୍ଗର ଶିକ୍ଷା ଈଶ୍ୱରଙ୍କର ସବୁ ଧର୍ମଗ୍ରନ୍ଥ ଗୁଡ଼ିକ ଦେଇଅଛନ୍ତି ଏବଂ ଏହାର ପ୍ରଚାର ତାଙ୍କର ସମସ୍ତ ମାର୍ଗଦର୍ଶକ କରିଛନ୍ତି। ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ସମସ୍ତ ମହାମାନ୍ୟ ମାର୍ଗଦର୍ଶକଙ୍କର ଏକା ଧର୍ମ ଥିଲା। ମହାମାନ୍ୟ ଯୀଶୁ ହୁଅନ୍ତୁ, ମହାମାନ୍ୟ ଦାଉଦ, ମହାମାନ୍ୟ ମୂଷା, ମହାମାନ୍ୟ ଇବ୍ରାହିମ ଏବଂ ଅନ୍ୟ ସମସ୍ତ ଧର୍ମଦୂତମାନଙ୍କର ଧର୍ମ ଯାହା ଥିଲା, ସେହି ଧର୍ମ ହିଁ ମହାମାନ୍ୟ ମୁହମ୍ମଦଙ୍କର ବି ଥିଲା। ଏମାନେ ଭିନ୍ନ ଭିନ୍ନ ଧର୍ମର ପ୍ରଚାର କରିନାହାନ୍ତି। ଯେଉଁମାନେ ଭାବନ୍ତି ଯେ ବିଭିନ୍ନ ଦିବ୍ୟ ଗ୍ରନ୍ଥଗୁଡ଼ିକ ବିଭିନ୍ନ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ବା ଏଗୁଡ଼ିକ ଭିନ୍ନ ଭିନ୍ନ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ, ସେମାନଙ୍କର ଧାରଣା ଠିକ୍ ନୁହେଁ। ସବୁ ଦିବ୍ୟ ଗ୍ରନ୍ଥଗୁଡ଼ିକ ଗୋଟିଏ ଉଦ୍ଦେଶ୍ୟରେ ଜଣେ ଈଶ୍ୱରଙ୍କ ଦ୍ୱାରା ପଠାଯାଇଛି। ପବିତ୍ର କୁରଆନ ସ୍ରଷ୍ଟାଙ୍କର ଅନେକ ପତ୍ରଗୁଡ଼ିକ ମଧ୍ୟରୁ ଅନ୍ୟତମ ଏବଂ ଏହା ପୂର୍ବ ପ୍ରେରିତ ଦିବ୍ୟ ଗ୍ରନ୍ଥଗୁଡ଼ିକରେ ଥିବା ସମସ୍ତ ମୌଳିକ ଶିକ୍ଷାଗୁଡ଼ିକୁ ବହନ କରିଛି। କୌଣସି ନୂତନ ଧର୍ମର ସ୍ଥାପନ ନୁହେଁ, ବରଂ ପୁରାତନ ଧର୍ମର ପୁନଃସ୍ଥାପନ ଏହାର ଉଦ୍ଦେଶ୍ୟ। ଏହା ଦିବ୍ୟ ଧର୍ମରେ ହୋଇଯାଇଥିବା ଅପଭ୍ରଂଶର ସଂସ୍କାର ପାଇଁ ତଥା ଜୀବନ ବ୍ୟବସ୍ଥାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରକଟିତ ହେଲା। ଏହା ସ୍ରଷ୍ଟାଙ୍କର ଶେଷ ପତ୍ର, ଅନ୍ତିମ ବେଦ ଏବଂ ଅନ୍ତିମ ବାଇବେଲ। ସଂକୀର୍ଣ୍ଣ ମନୋଭାବ ନେଇ ଇସଲାମକୁ ବୁଝିବା ସମ୍ଭବ ନୁହେଁ। ଜାତି, ଧର୍ମ, ଗୋଷ୍ଠୀ, ଭାଷା ଓ ବର୍ଣ୍ଣର ଉର୍ଦ୍ଧ୍ୱକୁ ଉଠି ବସୁଧୈବ କୁଟୁମ୍ବକମ୍ ର ମହତ୍ଵକୁ ହୃଦୟଙ୍ଗମ କରିପାରିଲେ ଏବଂ ମାନବ ଧର୍ମର ପରିଭାଷାକୁ ବୁଝିପାରିଲେ ଇସଲାମକୁ ବୁଝିବା ସହଜରେ ହେଇପାରିବ। الله أكبر، لا إله إلا الله. अस्सलाम वालेकुम नाजरीन।